नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्य लाइव को। दर्शक बंधु, आपमान को प्रश्न आपण मानक समस्या उपरे आमर कार्यक्रम भाग्य भविष्य आपण मानक प्रश्न रहुची, समस्या रहुची, ताले स्क्रीन रे प्लासुतवा नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम किसी विषय उपर आलोचना करते वर्तमान समय रे शिक्षा वृत्ति चाकरी को लेकिन आलोचना करते आपं शिक्षा केमती रोचे, शिक्षा को लेकिन बहुत बड़ा सर्विस अपॉर्चुनिटी केमती मिल पार आपन को से जहाँ भी चेष्टा करते सक्सेस पाँच से सब जिन विशेष भाव देखते कौन हूँ आपग आप जतक कौन होग विशेष जुग आप चाकर करने इच्छा रखुंट केते सक्सेस पाइबे, बिजनेस करने इच्छा रखुंट डिसन आपंकर केते सफलता आपन को पाइपर बिजनेस रे, बिजनेस रे ग्रोथ आपन को केमती पाइपर क्यों बिजनेस विशेषकर आपन फोकस करेंगे केते इन्वेस्ट करेंगे आप क्यों समय रे इन्वेस्ट करले आपन को बहुत भल पॉजिटिव रिजल्ट मिले से सब जिनस को विशेष भाव देखुंट आपंकर जतक चेक कर जड़े कला जुड़ सहित कथ। हेलो, नमस्कार। अगेन निधि का कोई नहीं क्यों सर रू अगेन कौन तो डेटा बात वो से 23/6/1914 लग 23/6 अगेन 23/6/1914 लग दिन दीटा 50 मिनट सर दिन दीटा 50 अगेन जन्म स्थान कौन तो क्यों सर कौन जाने चाहो चंती अपनो सर मु तो गोटे प्राइवेट बैंक रे जॉब कर तुली एबे छाड़ी दे छी अच्छा और माने रिसेंट प्राइवेट हो के गवर्नमेंट हो जॉब के पे हबो अच्छा हम मैरिज विषय रे टिके जाने को चाहन तुली अच्छा अच्छा ठीक अच्छा है गा पोखर सब देखि बा पोंक लग्न तुड़ा लग्न लग्नाधिपति शुक्र आपंकर स्कॉर्पियो जेतु 10th हाउस रे पोजीशन होची शुक्र कर्कट राशि रे लग्न रे बृहस्पति बकरी अवस्था रे राहु सहित कंजक्शन करूची बृहस्पति बकरी जेतु अछि प्रत्येक कार्य आपको विलंब होधिक स्ट्रगल कर जब्रे साटिस्फेक्शन मिलूना वर्तमान समय जेहतु बृहस्पति राहुल कंजक्शन होल्थ को लेकिन कि ना कि समस्या प्रत्येक समय लग रही आपन को वर्तमान समय आपको प्रश्न रोचे आप सर्विस इच्छा रखुं ट्राए कर सक्सेस पा ना बहुत भल सर्विस अपॉर्चुनिटी आपको मिल पार देखु आप ट्राए करूँ चेष्टा जारी रखु 17 अक्टोबर 2021 पर बहुत भल सर्विस अपॉर्चुनिटी रोचे आपन को बैंकिंग सेक्टर को जाइंट बहुत भल डिसन आप कहीं बैंकिंग काराग्रह शनि आप जतक 5th हाउस मूल त्रिकोण अवस्था बकरी अच्छी नवांश शनि आप मीन राशि बकरी अच्छी बहुत स्ट्रंग अच्छे बैंकिंग सेक्टर आप चाकरी करेंगे चाकरी उत्तरोत्तर उन्नति करेंगे बहुत भल सर्विस आपको पाइपर 17 अक्टोबर पर मेरेज प्रश्न होगी आपंकर 7th हाउस को फोकस करवा 7th हाउस लॉर्ड 7th हाउस केतु सहित कंजक्शन करेतु मंगल 7th हाउस पोजिशन लगुच्छे पापग्रह प्रभाव रोचे अंगारक जो क्रिएट हो 7th हाउस आपं जतक मंगल दोष अधिक रोचे से मेरेज जहाँ भी प्रोसेस करेंगे वर्तमान समय लेट होलंब हो वर्तमान समय जो देखा आग को मेरेजर बहुत भल समय अच्छी आपन को 2022 अगस्ट पर 20 अगस्त 2022 पर बहुत भल समय अच्छी आपन को मेरेज बहुत भल समय अच्छे मेरेज टेक्निकल फील्ड हम मेरेज पार्टनर बहुत भल मिल पार आपन को कहीं बृहस्पति आप जतक जेहतु बकरी अच्छी नवांश रे निज अवस्था बकरी अच्छी बहुत भल मेरेज पार्टनर आपको मिले बहुत भल मेरेज लाइफ रहा आपंकर कितु गोटे प्रतिकार आप करूँ जीतु आप जतक 7th हाउस मंगल केतुर कंजक्शन हो राहु केतुर 21 प्लानेट आस 7th हाउस अधिक नेगेटिव एफेक्शन रोच शनि 7th हाउस को पुनः दृष्टि रखुच से मेरेज में किसी ना कि समस्या प्रत्येक समय लग रही जीतु मेरेज विलंब हम आपंकर गोटे प्रतिकार करूँ चंडी पूजा करूँ सप्तशती चंडी पूजा करूँ से विशेषकर गौरी मंत्र को संपूर्ण संपुट करूँ हे गौरी शंकरार्धांगी यथात्म शंकर प्रिया तथा माम गुरु कल्याणी कांता कांता सुदुर्लभाम ए मंत्र को संपूर्ण संपुट करूँ सप्तशती चंडी में बहुत बड़ा मेरेज लाइफ आपको रोज बहुत शीघ्र मेरेज आपे मेरेज लाइफ फ्यूचर पर राइट हैंड मिडिल फिंगर में व्हाइट सेफर पिंधतु आप मेरेज लाइफ आपको दाम्पत्य सुख बहुत भल मिल पार ब्लैक कलर को टोटल एवॉइड करूँ ग्रीन कलर व्हाइट कलर येलो कलर को अधिक यूज करूँ बहुत भल फ्यूचर अच्छी बहुत भल करें फ्यूचर आप जड़े कलर जो सहित कथ। हेलो हेलो आज्ञा कहतु क्या विषय जानवे
कौन-तो भाई का जन्म तारीख आप जो विषय रखा जाएंगे कौन-तो जन्म तारीख का जन्म तारीख अगस्त 15 15 अगस्त मसिया कौन-तो हाँ कौन कहला था आगे मसिया कौन-तो आगे उन्हें जो 18 मसिया ठीक कौन-चंती हाँ हाँ जन्म समय कौन-तो जो 9:05 रात्रि जन्मस्थान कौन तो धामनगर कौन जाड़े चाहूँ चुनती है अपनों जॉब ठीक हो नहीं कौन पढ़ा पढ़ी कर चुनती जॉब पाई क्लास 3 कर चुनती कंप्यूटर कर चुनती अच्छा ठीक अच्छे क्या आप देखा हरस्कोप देखा सर्विस इच्छा रखुंट देखा आप लग्न मीन लग्न लग्नाधिपति बृहस्पति लग्न प्रश्न रोज बकरी अवस्था सर्विस विषय प्रश्न रोज आपको सर्विस के सर्विस किसी ना कि स्ट्रगल बर्तमान करेतु तो 10th हाउस लॉर्ड बृहस्पति बकरी अवस्था रोज जब मिलवाप आपको अधिक स्ट्रगल करलम्ब हो सर्विस कारग्रह शनि सेकेंड हाउस जेहेतु नीच अच्छी नवांश आपन को मिथुन राशि राहु सहित कंजक्शन करुच्ची सर्विस कि ना कि विलंब रोज बहुत भल सर्विस अपॉर्चुनिटी मिल पार लेट रोच विलंब रोच 23 मे 2023 पर बहुत भल सर्विस अपॉर्चुनिटी मिल पार कि वर्तमान समय अधिक स्ट्रगल रोच जहाँ भी सर्विस एफोर्ट करश्रम करश्रम जारी रखु किंतु आपन को बहुत भल सर्विस मिल पार आपन को 2023 बहुत भल सर्विस अपॉर्चुनिटी रोचे सर्विस फ्यूचर पर गोटे प्रतिकार आप करूँ राइट हैंड लिटिल फिंगर गोटे पाना पिंधतु आपन को बहुत भल सर्विस मिल पार बहुत भल फ्यूचर करेंगे आप ब्लैक कलर को टोटल एवॉइड करूँ रेड कलर को टोटल एवॉइड करूँ ग्रीन कलर व्हाइट कलर येलो कलर एवं सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल सर्विस पारे फ्यूचर आउ जो कलर जोड़ सहित कथ हेलो नमस्कार नमस्कार कौन तो कावे से जड़ बे 25/6/1973 25 June 1973 समय कौन तो रात्रि 12:00 12:00 कितने खाली 12:00 रात्रि पहले 26 जन्मस्थान कौन तो जाजपुर स्कूल रे रही छी प्राइवेट स्कूल रे से स्कूल एबे कोन कर ठीक हबो आ दरमा पाउनी किछ नै कोन केंगे हबो केबे तु भलो समय आछो अच्छा अच्छा ठीक अच्छे आज्ञा आप देखा सर्विस विषय प्रश्न हो देखा आपस्कोप आपंक लग्न मीन लग्न लग्नाधिपति बृहस्पति आपस्कोप जेहतु 11th हाउस बकरी अवस्था नीच अच्छी बहुत स्ट्रगल करेंगे बहुत परिश्रम कलापर आप अचिवमेंट पाइबे फ्यूचर बर्तमान जेहतु आप सर्विस करुँचे सर्विस आपको ग्रोथ मिलूना बर्तमान समय चलती नेगेटिव समय राहु राहु चलती नेगेटिव समय जोटा कि कंटिन्यू कर 2023 मार्च पर्यंत 2023 मार्च पर्यंत आपको स्ट्रगल करने को पड़ो सर्विस जहाँ भी आप अचिवमेंट चाहते स्ट्रगल करेंगे विलंब होगापर आपको पाइपर जेहतु सर्विस आपंट सर्विस आपको परमानेंट हो पार कहीं सर्विस कारग्रह शनि जातक नवांश उच्च अच्छी अधिक परिश्रम कलापर अधिक विलंब होगापर बहुत भल सर्विस अपॉर्चुनिटी हो पार मिल पार परमानेंट सर्विस आपको रोचे जेहेतु सर्विस कारग्रह शनि आप जातक स्ट्रंग अच्छी सूर्य मध्य जातक स्ट्रंग अच्छी किंतु लग्न कुंडली शनि सूर्य केतुर कंजक्शन हो सर्विस एचिवमेंट पाइबा बहुत विलंब हो जाऊँगी स्लो हो किंतु बहुत भल सर्विस आपन पाई परिबे 2023 मसीह बहुत बड़ा सर्विस अपॉर्चुनिटी मिल पार आपको जेहेतु सर्विस फ्यूचर पर गोटे प्रतिकार आप करूँ राइट हैंड इंडेक्स फिंगर में गोटे येलो टोपाज पिंधतु बहुत भल सर्विस मिल पार सर्विस आपको परमानेंट हो पारे सर्विस ग्रोथ मिल आपको से आप ब्लैक कलर को टोटल एवॉइड करूँ ग्रीन कलर व्हाइट कलर येलो कलर को अधिक यूज करूँ प्रत्येक शनिवार दिन शिवलिंग में कंचा क्षीर चढ़ातु आपको नामक्षेत्र में बहुत भल फ्यूचर अच्छी बहुत भल सर्विस पारे आप जड़े कलर जोड़ सहित कथा हेलो हेलो आज्ञा कहतु क्या विषय जानवे हेलो हेलो कहतु आज्ञा क्या विषय जानवे आप हेलो हेलो
କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ ଆଲୋଚନାକୁ ଆସିବା, ଯେମିତିକି ଆଲୋଚନା କରୁଛନ୍ତି ଆପଣଙ୍କୁ ବିଶେଷ କରି ଦେଖୁଛନ୍ତି ଆପଣଙ୍କ ଜାତକରୁ କ'ଣ ଯୋଗ ରହୁଛି, ଆପଣ ସର୍ଭିସ୍ କରିବା ପାଇଁ କେତେ ଆପଣଙ୍କୁ ପଜିଟିଭ୍ ରହିବ, ଯାହା ବି ଡିସିସନ୍ ନେଉଛନ୍ତି ବିଶେଷ କରି ଦେଖନ୍ତୁ ଲଗ୍ନର ସିଗ୍ନିଫିକାନ୍ସ କ'ଣ ରହୁଛି, ଲଗ୍ନର ରାଶି କେମିତି ରହୁଛି ଆପଣଙ୍କୁ ବିଶେଷ କରି ଦେଖୁଛନ୍ତି। ଆପଣଙ୍କୁ ଯଦି ରହୁଛି କର୍କଟ ଲଗ୍ନ, ସିଂହ ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ, ବିଶେଷ କରି ଯଦି ଲଗ୍ନ ରହୁଛି ଲଗ୍ନର ସିଗ୍ନିଫିକାନ୍ସ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନର ଲର୍ଡ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣଙ୍କୁ ସର୍ଭିସ୍ କରିବା ପାଇଁ ବହୁତ ଭଲ ରହିବ। ସେକେଣ୍ଡ ଷ୍ଟେପ୍ ଦେଖନ୍ତୁ ଶନି କେତେ ଷ୍ଟ୍ରଙ୍ଗ୍ ଅଛି, କାହିଁକିନା ଶନି ସର୍ଭିସ୍ର କାରକଗ୍ରହ, ଆପଣଙ୍କ ଜାତକରେ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। ଯଦି ସର୍ଭିସ୍ର କାରକଗ୍ରହ ଶନି ଅସ୍ତ ଅଛି, ବକ୍ରି ଅଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ ସର୍ଭିସ୍ରେ, ସର୍ଭିସ୍ ପାଇବା ପାଇଁ, ସର୍ଭିସ୍ରେ କିଛି ନା କିଛି ଏଚିଭ୍ମେଣ୍ଟ ପାଇଁ ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରିବେ। ଜଣେ କଲର୍ ଜଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ସହ ଜାଣିବେ? ଆଜ୍ଞା ନମସ୍କାର। ନମସ୍କାର, ଜନ୍ମସ୍ଥାନ କୁହନ୍ତୁ। ସମ୍ବଲପୁର ନର୍ସିଂ ହୋମ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ତାର ଟିକେ ଦେହ ଖରାପ ହଉଛି, ଆଉ ସେ ଆଗକୁ କେମିତି ପଢାପଢି କରିବ, ତାର ଫ୍ୟୁଚର କେମିତି ଅଛି ସେଇଟା ଜାଣିବା ପାଇଁ ଇଏ କରୁଛି। ଠିକ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ 10th ହାଉସ୍ରେ ପୋଜିସନ୍ ରହୁଛି, ମଙ୍ଗଳ ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ। ଯେହେତୁ ଆପଣଙ୍କ ରାଶି ରହୁଛି ମେଷ ରାଶି, 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ବହୁତ ଷ୍ଟ୍ରଙ୍ଗ୍ ଅଛି, ଆପଣଙ୍କ ଜାତକ ଟେକ୍ନିକାଲ ସେକ୍ଟର ପାଇଁ ବିଶେଷ କରି ଯୋଗ ରହୁଛି। ଯେହେତୁ ମଙ୍ଗଳ ଆପଣ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ମଙ୍ଗଳ ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ବହୁତ ଏନର୍ଜେଟିକ୍ ରହିବ ପିଲା, ବହୁତ ସକ୍ସେସ୍ ପାଇପାରିବ ଫ୍ୟୁଚର୍ ପିଲା। କିନ୍ତୁ ବର୍ତ୍ତମାନ ସମୟରେ ଶୁକ୍ର ଦଶା ଯେହେତୁ ଚାଲିଛି, 4th ହାଉସ୍ର ଲର୍ଡ ଶୁକ୍ର 6th ହାଉସ୍ରେ ଶନି ସହିତ କଞ୍ଜକ୍ସନ୍ କରୁଛି, ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ଆସିଯାଉଛି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଛାଣନ୍ତୁ ପିଲାର ନାମକୃତରେ। ଆପଣଙ୍କୁ ବିଶେଷ କରି ଦେଖନ୍ତୁ, ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 27 ଦେବ ମଧ୍ୟ ପିଲାର ନାମଗତ ଜଣାନ୍ତୁ। ବହୁତ ଭଲ ହେଲ୍ଥ ରହିବ, ଯାହା ବି ହେଲ୍ଥକୁ ନେଇକି ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛି ବହୁତ ଭଲ ହୋଇପାରିବ, ହେଲ୍ଥରେ ମଧ୍ୟ ସୁଧାର ଆସିବ, ଫ୍ୟୁଚର୍ରେ ବିଶେଷ କରି ଟେକ୍ନିକାଲ ସେକ୍ଟର ପିଲା ଯାଇପାରିବ, ବହୁତ କମ୍ ପଡ଼ିକି ଅଧିକା ମେମୋରାଇଜ୍ କରିପାରିବ, ବହୁତ ଭଲ କରିପାରିବ। ବିଶେଷ କରି ବ୍ଲାକ୍ କଲର୍କୁ ଟୋଟାଲି ଏଭୋଟ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଅଧିକା ପିନ୍ଧାନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଏଚିଭ୍ମେଣ୍ଟ ପାଇପାରିବ ଫ୍ୟୁଚର୍ରେ। ଆଉ ଜଣେ କଲର୍ ଜଡ଼ିଛନ୍ତି ଭୁବନେଶ୍ୱର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ। ଆଜ୍ଞା ନମସ୍କାର। ନମସ୍କାର, ଡେଟ୍ ଅଫ୍ ବର୍ଥ ହେଲା 7 April 1977। 7 April 1977। 1/9/77 ସମୟ କୁହନ୍ତୁ। 7:30 ସକାଳ କଟକ। ଜନ୍ମସ୍ଥାନ କୁହନ୍ତୁ। କଟକ। ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଫ୍ୟାମିଲି ଲାଇଫ୍ କ'ଣ ଅଛି? ଏବେ ତ ଶୁକ୍ର ମହାବିଷୟ ଚାଲିଛି। ଆଚ୍ଛା, ଶୁକ୍ର ମହାବିଷୟ, ଶୁକ୍ରର ପୋଜିସନ୍ ଅନୁସାରେ ଟିକେ କୁହନ୍ତୁ, ଡିଭୋର୍ସ ଫିଭର୍ ଫ୍ୟାମିଲି ଲାଇଫ୍ କିଛି ଜିନିଷରେ ପ୍ରୋବ୍ଲେମ୍ ଚାଲିଛି। ଆଚ୍ଛା, କ'ଣ ଷ୍ଟ୍ରଗଲ୍ କରୁଛନ୍ତି ମ୍ୟାରେଜ୍ ଲାଇଫ୍ରେ ଆପଣ? ହଁ। ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣଙ୍କର ସହ ଦେଖିବା ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ, ଯେହେତୁ 11th ହାଉସ୍ରେ ପୋଜିସନ୍ ହେଉଛି ଆପଣଙ୍କ ଲଗ୍ନ, ଆପଣ ନିଜେ ଯାହା ବି ପରିଶ୍ରମ କରୁଛନ୍ତି, ଯାହା ବି ଏଫୋର୍ଟ କରୁଛନ୍ତି ଏଚିଭ୍ମେଣ୍ଟ ପାଇବା ପାଇଁ ଫ୍ୟୁଚର୍ରେ, ଯେହେତୁ ଲଗ୍ନାଧିପତି ନିଜେ ମଙ୍ଗଳ ଆପଣଙ୍କର ଶନିର ରାଶିରେ ରହୁଛି, ଶନି ମଙ୍ଗଳର ଆପଣଙ୍କର ରହୁଛି, ବିଶେଷ କରି ଷଡ଼ାଷ୍ଟକ ଯୋଗ କ୍ରିଏଟ୍ କରୁଛି ମ୍ୟାରେଜ୍ ପାଇଁ ପ୍ରଶ୍ନ ରହୁଛି। ମ୍ୟାରେଜ୍ ହାଉସ୍ ପାଇଁ 7th ହାଉସ୍କୁ ଦେଖିବା, 7th ହାଉସ୍ର ଲର୍ଡ ଶୁକ୍ର, ଯେହେତୁ ମ୍ୟାରେଜ୍ର କାରକଗ୍ରହ ଶୁକ୍ର, ସ୍ତ୍ରୀ କାରକଗ୍ରହ ଶୁକ୍ର, ଦାମ୍ପତ୍ୟ ସୁଖର କାରକଗ୍ରହ ଶୁକ୍ର ଆପଣ ଜାତକରେ ଉଚ୍ଚ ଅବସ୍ଥାରେ, ବକ୍ରି ରହୁଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ଶୁକ୍ର ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, କ୍ଲୋଜ୍ କଞ୍ଜକ୍ସନ୍, ସେଥିପାଇଁ ଶୁକ୍ର ଅସ୍ତ ରହୁଛି। ଯେହେତୁ 7th ହାଉସ୍ ମ୍ୟାରେଜ୍ ହାଉସ୍ ଆପଣଙ୍କର, ଆପଣଙ୍କୁ ବିଶେଷ କରି ସ୍ତ୍ରୀ କାରକଗ୍ରହ ଶୁକ୍ର, ଦାମ୍ପତ୍ୟ ସୁଖର କାରକଗ୍ରହ ଯେହେତୁ ଅସ୍ତ ରହୁଛି, ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ମ୍ୟାରେଜ୍ ଲାଇଫ୍କୁ ନେଇକି, ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳୁନାହିଁ ମ୍ୟାରେଜ୍ ଲାଇଫ୍ରେ, ଅଧିକ ଷ୍ଟ୍ରଗଲ୍ କରୁଛନ୍ତି ଆପଣ। ଯେହେତୁ ଶନି ମଧ୍ୟ ଆପଣଙ୍କ ଜାତକରେ ଲଗ୍ନକୁ ପୂର୍ଣ୍ଣ ତୃତୀୟ ରହୁଛି, ଲଗ୍ନ ଏବଂ 7th ହାଉସ୍ର ନେଗେଟିଭ୍ ଯୋଗ ରହୁଛି ଆପଣଙ୍କୁ, ବିଶେଷ କରି ଦ୍ୱିତୀୟ ଦ୍ୱାଦଶର ଯୋଗ ରହୁଛି, ସେଥିପାଇଁ ବିଶେଷ କରି ମତଭେଦ ରହୁଛି, ମତାନ୍ତର ମନାନ୍ତର ପ୍ରତ୍ୟେକ ସମୟରେ ଲାଗିକି ରହୁଛି ଆପଣଙ୍କୁ।
ବର୍ତ୍ତମାନ ସମୟ ଯଦି ଦେଖିବା ଶୁକ୍ରରେ ଶୁକ୍ର ଚାଲିଛି ନେଗେଟିଭ ସମୟ ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ ପାଇଁ ଅଧିକ ନେଗେଟିଭ ଆସିବ ଆପଣଙ୍କୁ 13 ଅକ୍ଟୋବର 2022 ପରେ ପରେ ଅଧିକ ଷ୍ଟ୍ରଗଲ୍ କରିବେ ମ୍ୟାରେଜ୍ ଲାଇଫ୍ରେ ଅଧିକ ସମସ୍ୟା କ୍ରିଏଟ୍ ହେବ ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ ବିଶେଷ କରି ଆପଣଙ୍କୁ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ ଏ ମନ୍ତ୍ରକୁ ଚଣ୍ଡୀରେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ବହୁତ ଭଲ ହୋଇପାରିବ ମ୍ୟାରେଜ୍ରେ ମ୍ୟାରେଜ୍ ଲାଇଫ୍ରେ ଯାହା ବି ଆପଣ ଷ୍ଟ୍ରଗଲ୍ କରୁଛନ୍ତି ବହୁତ ଭଲ କରିପାରିବେ ଆପଣ ବିଶେଷ କରି ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଆପଣ ଏଭଏଡ଼୍ କରନ୍ତୁ ଗ୍ରୀନ୍ କଲର୍ ହ୍ୱାଇଟ୍ କଲର୍ ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ କରିପାରିବେ ଫ୍ୟୁଚର୍ରେ ଆପଣ ତ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ବ୍ରେକ୍ର ବ୍ରେକ୍ ପରେ ଆଲୋଚନା ଜାରି ରଖିବା ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ଦେଖୁଛନ୍ତି ଆପଣଙ୍କ ପ୍ରଶ୍ନ ଯାହା ବି ଆସୁଛି ଆପଣଙ୍କୁ ପ୍ରଫେସନାଲ୍ କ୍ୟାରିୟର୍ ପାଇଁ ବିଶେଷ କରି ବହୁତ ସମୟରେ କନଫ୍ୟୁଜ୍ ହେଉଛନ୍ତି ଆପଣ ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି ଆପଣ ବିଜନେସ୍ କରିବେ କି ଜବ୍ କରିବେ ସେଥିପାଇଁ ଦେଖୁଛନ୍ତି ଆପଣ ହରୋସ୍କୋପ୍ରେ କ'ଣ ଯୋଗ ରହୁଛି ବିଶେଷ କରି ଲଗ୍ନକୁ ଦେଖୁଛନ୍ତି ସର୍ଭିସ୍ର ହାଉସ୍ 10th ହାଉସ୍କୁ ଦେଖୁଛନ୍ତି ଦଶମ ସ୍ଥାନ ଆପଣଙ୍କର ସର୍ଭିସ୍ ହାଉସ୍ ସର୍ଭିସ୍ ହାଉସ୍ରେ କେତେ ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି କେତେ ବେନିଫିକ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି ଯଦି 10th ହାଉସ୍ରେ ପଜିଟିଭ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି ଶୁଭଗ୍ରହଙ୍କର ପ୍ରଭାବ ରହୁଛି ତାହେଲେ ସର୍ଭିସ୍ରେ ପ୍ରପର୍ ପୋଜିସନ୍ ପାଇବେ ସର୍ଭିସ୍ରେ ଯାହା ବି ଏଚିଭ୍ମେଣ୍ଟ ପାଇବେ ପ୍ରପର୍ଲି ଆପଣ ପାଇପାରିବେ ଯଦି 10th ହାଉସ୍ରେ ଦଶମ ସ୍ଥାନରେ ଅଧିକା ପାପଗ୍ରହଙ୍କର ପ୍ରଭାବ ରହୁଛି ତାହେଲେ ସର୍ଭିସ୍ରେ ଷ୍ଟ୍ରଗଲ୍ କରିବେ ସର୍ଭିସ୍ ପାଇବା ପାଇଁ ଷ୍ଟ୍ରଗଲ୍ କରିବେ ମଧ୍ୟ ଏବଂ ସର୍ଭିସ୍ ଯଦି ଆପଣ କରୁଛନ୍ତି କିଛି ନା କିଛି ସମସ୍ୟା ଆପଣଙ୍କ ସହିତ ଲାଗି ରହିବ ସେଥିପାଇଁ ଦେଖନ୍ତୁ ସର୍ଭିସ୍ କରିବା ପାଇଁ ଆପଣ ପାଇଁ କେତେ ଫେଭରେବଲ୍ ରହିବ ବିଜନେସ୍ ଯଦି କରିବେ କେତେ ଏଚିଭ୍ମେଣ୍ଟ ମିଳିପାରିବ ଯଦି ବିଜନେସ୍ରେ ଅଧିକା ଗ୍ରୋଥ୍ ମିଳିବାର ଅଛି ଆପଣଙ୍କୁ ତାହେଲେ ବିଜନେସ୍ କରନ୍ତୁ ସମୟ ଦେଖନ୍ତୁ କ'ଣ ଚାଲିଛି ଯଦି ସମୟ ଆପଣଙ୍କୁ ପଜିଟିଭ୍ ଚାଲିଛି ତାହେଲେ ଆପଣ ବିଜନେସ୍ କରନ୍ତୁ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ସାର୍ ମୋ ପୁତ୍ର ବିଷୟରେ ଜାଣିବାକୁ ଚାହୁଁଛି କୁହନ୍ତୁ ଜନ୍ମ ତାରିଖ 25/12/2008 25 ଡିସେମ୍ବର ସମୟ କୁହନ୍ତୁ ସମୟ 3:15 ଦିନ କି ରାତି ସାର୍ ଦିନ ସାର୍ ଜନ୍ମସ୍ଥାନ କୁହନ୍ତୁ ଓଡ଼ିଶା ଓଡ଼ିଶା ଆଜ୍ଞା କୋଉଠି କୁହନ୍ତୁ ସାର୍ ଟିକେ ଜାଣିବାକୁ ଚାହୁଁଛି ଆଜ୍ଞା ଜନ୍ମସ୍ଥାନ ବରହମପୁର ବରହମପୁର ଦିନ ସାର୍ ଆଚ୍ଛା କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ସାର୍ ମାନେ ଭବିଷ୍ୟତ ବିଷୟରେ ପଢାପଢି ବିଷୟରେ ସାର୍ ଆଚ୍ଛା କ'ଣ ପଢୁଛି ବର୍ତ୍ତମାନ ଆଚ୍ଛା ଠିକ୍ ଅଛି ଆଜ୍ଞା ଆପଣଙ୍କର ସହ ଦେଖିବା ଆପଣଙ୍କ ଲଗ୍ନ ବୃଷ ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ଭାଗ୍ୟସ୍ଥାନ ପ୍ରଶ୍ନ ନେଉଛି ରାହୁ ସହିତ ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି ଯେହେତୁ ଏଜୁକେସନ୍ର କାରାଗ୍ରହ ଆପଣଙ୍କର ଭାଗ୍ୟସ୍ଥାନରେ ରାହୁ ସହିତ କଞ୍ଜକ୍ସନ୍ କରୁଛି ଏଜୁକେସନ୍ ନର୍ମାଲ୍ ରହୁଛି ପଢ଼ାପଢ଼ିରେ କନ୍ସେଣ୍ଟ୍ରେସନ୍ ରଖିପାରୁନାହିଁ ପିଲା ବର୍ତ୍ତମାନ ସମୟ ଯଦି ଦେଖିବା ଶନି ଆପଣ ଜାତକରେ ଯେହେତୁ 4th ହାଉସ୍ରେ ପୋଜିସନ୍ ରଖୁଛି ଆପଣଙ୍କୁ ଲଗ୍ନକୁ ପୂର୍ଣ୍ଣ ଦୃଷ୍ଟି ଅଧିକା ଲେଜିନେସ୍ ରହୁଛି କନ୍ସେଣ୍ଟ୍ରେସନ୍ ଲେକ୍ କରୁଛି ପଢ଼ାପଢ଼ିରେ ବର୍ତ୍ତମାନ ସମୟ ଯଦି ଦେଖିବା ବୁଧରେ ବୃହସ୍ପତି ଚାଲିଛି ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି ଆପଣଙ୍କୁ ବହୁତ ଭଲ ସମୟ ଆସିବ ଆପଣଙ୍କର ଏଜୁକେସନ୍ ପାଇଁ 2022 ଫେବୃଆରୀ ପରେ ପରେ 20 ଫେବୃଆରୀ 2022 ପରେ ପରେ ବର୍ତ୍ତମାନ ସମୟରେ ଯାହା ବି ଷ୍ଟ୍ରଗଲ୍ କରୁଛି ବର୍ତ୍ତମାନ ସମୟରେ ଯାହା ବି କନ୍ସେଣ୍ଟ୍ରେଟ୍ କରିପାରୁନାହିଁ ପଢ଼ାପଢ଼ିରେ ବହୁତ ଭଲ କରିପାରିବ ଫେବୃଆରୀ ମାସ ପରେ ପରେ କିନ୍ତୁ ପଢ଼ାପଢ଼ିରେ ନର୍ମାଲ୍ ରହୁଛି ବିଶେଷ କରି ଦେଖନ୍ତୁ ଆପଣ ITI କରିପାରିବ ପିଲା କାହିଁକିନା ଜାତକରେ ଆପଣଙ୍କ ବୁଧ ବହୁତ ଷ୍ଟ୍ରଙ୍ଗ୍ ଅଛି ବୁଧ ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ହେଉଛି ITI ସେକ୍ଟର୍କୁ ଗଲେ ବହୁତ ଭଲ ସର୍ଭିସ୍ ମଧ୍ୟ କରିପାରିବ କିନ୍ତୁ ବହୁତ ସମୟରେ ପଢ଼ାପଢ଼ିରେ କିଛି ନା କିଛି ଷ୍ଟ୍ରଗଲ୍ କରୁଛି ପଢ଼ାପଢ଼ିରେ କିଛି ନା କିଛି କନ୍ସେଣ୍ଟ୍ରେସନ୍ ଲେକ୍ କରୁଛି ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଆପଣଙ୍କର ଏଜୁକେସନ୍ ପାଇଁ ଆପଣଙ୍କ ମେମୋରି ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ଗ୍ରୀନ୍ କଲର୍ ହ୍ୱାଇଟ୍ କଲର୍ ୟେଲୋ କଲର୍କୁ ଅଧିକ ପିନ୍ଧାନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ପଢ଼ିପାରିବ ଫ୍ୟୁଚର୍ରେ ପିଲା ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ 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 ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ସାର୍ ମୋ ବିଷୟରେ କୁହନ୍ତୁ ଆପଣ ହ୍ୟାଲୋ ହଁ ଜୟପୁର କହୁଥିଲି ସାର୍ ଆଜ୍ଞା ଜନ୍ମ ତାରିଖ ଆପଣଙ୍କର କୁହନ୍ତୁ ସାର୍ ମୋର ହେଉଛି 10 ନଭେମ୍ବର 1978 10 ନଭେମ୍ବର 1978 ସମୟ କୁହନ୍ତୁ ସାର୍ ଦିନ 1:20 ଜନ୍ମସ୍ଥାନ କୁହନ୍ତୁ
ବରହମପୁର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା ଟିକେ ମାନେ ପଇସା ପତ୍ର ସବୁ ଟିକେ ଅଭାବ ରହୁଛି, ଟିକେ ଫାଇନାନ୍ସିଆଲ କଣ୍ଡିସନ ଟିକେ ଠିକ ରହୁନି। ଆଚ୍ଛା ସେଇଟା ଟିକେ କେମିତି କ'ଣ ସୁଧୁରିବ କେତେ କ'ଣ? ଆଚ୍ଛା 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 ଠିକ ଅଛି ଆଜ୍ଞା। ଆପଣଙ୍କ ଘର ସହିତ ଦେଖିବା ଆପଣଙ୍କ ଲଗ୍ନ କୁମ୍ଭ ରାଶି ଲଗ୍ନାଧିପତି ରାଶିଆଧିପତି ଆପଣଙ୍କ ଜାତକରେ ଯେହେତୁ ସେଭେନ୍ଥ ହାଉସ ପୋଷଣ ନେଉଛି, ଆପଣଙ୍କର ସିଂହ ରାଶିରେ ଶନି ସେଭେନ୍ଥ ହାଉସ ପୋଷଣ ନେଉଛି। ଲଗ୍ନାଧିପତି ରାଶିଆଧିପତି ଯେହେତୁ ଆପଣ ଯାହା ବି ଟିସନ ନେଉଛନ୍ତି, ଦେଖି ଚାହିଁ ଟିସନ ନିଅନ୍ତୁ। ବହୁତ ଶୀଘ୍ର ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି, ଫିନାନ୍ସିଆଲ ଲସ୍ କରୁଛନ୍ତି, ଯାହାକୁ ମଧ୍ୟ ଅର୍ଥ ଆପଣ ଲୋନ୍ ଆକାର ଦେଉଛନ୍ତି, ପାଇପାରୁନାହାନ୍ତି, ରିକଭରି ହୋଇପାରୁନାହିଁ, ମିଳିପାରିବ ନାହିଁ ମଧ୍ୟ ଆପଣଙ୍କୁ, ଦେଖି ଚାହିଁ ଟିସନ ନିଅନ୍ତୁ। ବହୁ ସମୟରେ ଆପଣଙ୍କୁ ଯାହା ବି ଅର୍ଥ ଦେଉଛନ୍ତି ଲୋନ୍ ଆକାରରେ ଦିଅନ୍ତୁ ନାହିଁ, ନେଗେଟିଭ ରହିବ। ବହୁତ ଶୀଘ୍ର ସହଜରେ ବିଶ୍ୱାସ କରୁଛନ୍ତି, ବହୁତ ଶୀଘ୍ର କିଛି ନା କିଛି ଡିସିସନ ନେଇଯାଉଛନ୍ତି, ଡିସିସନ ନେଇଗଲା ପରେ ଲସ୍ ହୋଇଯାଉଛି, ଚିନ୍ତା କରୁଛନ୍ତି ଆପଣ, ଅଧିକ ଷ୍ଟ୍ରେସ୍ ଫ୍ୟାକ୍ଟର ବଢ଼ି ବଢ଼ି ଯାଉଛି, ଡିପ୍ରେସନର ଶିକାର ମଧ୍ୟ ହେଉଛନ୍ତି ଆପଣ। ବର୍ତ୍ତମାନ ସମୟ ଯଦି ଦେଖିବା କେତୁରେ ଶୁକ୍ର ଚାଲିଛି, ନେଗେଟିଭ ସମୟ କଣ୍ଟିନ୍ୟୁ କରୁଛି, ଯେହେତୁ ଶୁକ୍ର ଆପଣ ଜାତକରେ ଯୋଗ କାରକ ଅଛି 9th house lord 4th house lord, ଶୁକ୍ର ଆପଣଙ୍କର ଭାଗ୍ୟ ସ୍ଥାନରେ ବକ୍ରି ଅବସ୍ଥା ରହୁଛି, ସେଥିପାଇଁ ଅଧିକା ଏଫର୍ଟ କରିବେ, ଅଧିକା ପରିଶ୍ରମ କରିବେ, ବହୁତ ଭଲ ଫିନାନ୍ସିଆଲ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ 2021 ଡିସେମ୍ବର ପରେ ପରେ 29 December 2021 ପରେ ପରେ ବହୁତ ଭଲ ଫିନାନ୍ସିଆଲ ଗ୍ରୋଥ୍ ମିଳିପାରିବ। ଯାହା ବି ଆପଣ କର୍ମ କରୁଛନ୍ତି, ଯାହା ବି ଆପଣ ପରିଶ୍ରମ କରୁଛନ୍ତି, ବହୁତ ଭଲ ଆପଣ କରୁଛନ୍ତି, ଅଧିକା ଏଫର୍ଟ ରଖୁଛନ୍ତି, ଅଧିକା ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମ ରେଜଲ୍ଟ ଆପଣଙ୍କୁ ମିଳିପାରୁନାହିଁ, ଆପଣଙ୍କ ଫିନାନ୍ସିଆଲ ଗ୍ରୋଥ୍ ଆପଣଙ୍କୁ ବହୁତ ସ୍ଲୋଲି ମିଳୁଛି, ଯାହା ବି ଏଚିଭମେଣ୍ଟ ଚାହୁଁଛନ୍ତି ବିଳମ୍ବ ହୋଇଯାଉଛି। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରେ ୟେଲୋ ସାପିୟର ପିନ୍ଧନ୍ତୁ, ଆପଣଙ୍କର ଫିନାନ୍ସିଆଲ ଗ୍ରୋଥ୍ ପାଇଁ, ଆପଣଙ୍କ ଜବ୍ ପାଇଁ, ଆପଣଙ୍କର ଫ୍ୟୁଚର ପାଇଁ ବହୁତ ଭଲ ରହିବ। ୟେଲୋ କଲର୍, ହ୍ୱାଇଟ୍ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ, ରେଡ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଆପଣଙ୍କର ଫ୍ୟୁଚର ବହୁତ ଭଲ ଅଛି, ବହୁତ ଭଲ କରିପାରିବେ ଆପଣ ଫ୍ୟୁଚରରେ। ଆଉ ଜଣେ କଲର୍ ଜୁଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 4 October 1992 ସମୟ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ହ୍ୟାଲୋ ହ୍ୟାଲୋ ହଁ ସାର୍, କାମାକ୍ଷାନଗର। ଆଚ୍ଛା କ'ଣ ଜାଣିବେ ଆପଣଙ୍କ ବିଷୟରେ? ସାର୍ ଯେ ଭବିଷ୍ୟତ ଯେଉଁ ଜବ୍ ଫବ୍ ବିଷୟରେ ଏତେ ଟ୍ରାଏ କଲେ ହଉ। କ'ଣ ପଢାପଢି କରିଛନ୍ତି ଜବ୍ ପାଇଁ ଆପଣ? ମୁଁ ଗ୍ରାଜୁଏସନ୍ କରିଛି ସାର୍। କେଉଁଥିରେ କରିଛନ୍ତି ସାର୍? ଆର୍ଟ୍ସରେ। ଆଚ୍ଛା ଆର୍ଟ୍ସ କଲା ପରେ ଆପଣ ସର୍ଭିସ୍ ପାଇଁ ଇଚ୍ଛା ରଖୁଛନ୍ତି? ଆଜ୍ଞା ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସହ ଦେଖିବା ଆପଣଙ୍କ ଲଗ୍ନ ବୃଷ ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣଙ୍କ ଘରେ ଯେହେତୁ 6th house ପୋଷଣ ହେଉଛି, ବୁଧ ସହିତ କଞ୍ଜକ୍ସନ୍ କରୁଛି, ବହୁତ ପଜିଟିଭ କଞ୍ଜକ୍ସନ୍, ଅଧିକା ଏଫର୍ଟ କରୁଛନ୍ତି, ଅଧିକା ପରିଶ୍ରମ ମଧ୍ୟ, କିନ୍ତୁ ବହୁ ସମୟରେ ଆପଣ କନଫ୍ୟୁଜ୍ ହୋଇଯାଉଛନ୍ତି, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି, ହରିନେସ୍ ଆସୁଛି, ଶୀଘ୍ରତା ଆସୁଛି ମନ ଭିତରେ, ବହୁତ ଶୀଘ୍ର ଅନ୍ୟକୁ ବିଶ୍ୱାସ କରୁଛନ୍ତି, ବହୁତ ଶୀଘ୍ର କିଛି ନା କିଛି ମାନସିକ ଅସ୍ଥିରତାର ଶିକାର ହେଉଛନ୍ତି ଆପଣ। ଚନ୍ଦ୍ର ରାହୁର କଞ୍ଜକ୍ସନ୍ ପ୍ରତ୍ୟେକ ସମୟରେ ଆପଣଙ୍କୁ କିଛି ନା କିଛି ନେଗେଟିଭ୍ ରହୁଛି, ମାନସିକ ଅସ୍ଥିରତା ରହୁଛି, ଶାରୀରିକ ଅସୁସ୍ଥତା ଲାଗିକି ରହୁଛି, ଥଣ୍ଡା ରିଲେଟେଡ୍ ସମସ୍ୟା ଆପଣଙ୍କୁ ପ୍ରତ୍ୟେକ ସମୟ ଲାଗିକି ରହୁଛି, ବଡ଼ି ପେନ୍, ଲେଜିନେସ୍ ମଧ୍ୟ ଆପଣଙ୍କୁ ଲାଗି ରହୁଛି। ଯାହା ବି ସର୍ଭିସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଦେଖିବା 10th house 10th house ଲର୍ଡ ଶନି ସର୍ଭିସର କାରକଗ୍ରହ ଶନି ଯେହେତୁ ଭାଗ୍ୟସ୍ଥାନରେ ପୋଷଣ ହେଉଛି, ବକ୍ରି ଅବସ୍ଥାରେ ମକର ରାଶିରେ ଅଧିକା ପରିଶ୍ରମ କରିବେ, ବିଳମ୍ବ ରହିବ, ବିଳମ୍ବ କଲା ପରେ ବହୁତ ଭଲ ସର୍ଭିସ୍, ମେଚ୍ୟୁର୍ ସର୍ଭିସ୍ ଆପଣ ପାଇପାରିବେ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ରହୁଛି ଆପଣଙ୍କୁ 9 January 2022 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, ଯାହା ବି ଆପଣଙ୍କର ଯୋଗ୍ୟତା ଅଛି ସେହି ହିସାବରେ ସର୍ଭିସ୍ ପାଇବେ, କିନ୍ତୁ ଆପଣ ଅଧିକା ପରିଶ୍ରମ କରିବେ, ପରିଶ୍ରମ କଲାପରେ ଆପଣ ସର୍ଭିସ୍ ପାଇପାରିବେ। ସର୍ଭିସ୍ ପାଇଁ ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗରରେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, ବହୁତ ଭଲ ହେଲ୍ଥ ରହିବ, ପ୍ରତ୍ୟେକ ସମୟରେ ମାନସିକ ଅସ୍ଥିରତା ଲାଗିକି ରହୁଛି, ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପଲ୍ ପିନ୍ଧନ୍ତୁ ମାନସିକ ଅସ୍ଥିରତା ପାଇଁ, ଏବଂ ଆପଣଙ୍କ ଡିସିସନ୍ ପାଇଁ ବହୁତ ପଜିଟିଭ ରହିବ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚକ୍ଷୀର ଛାଣନ୍ତୁ ଏବଂ ସତିଷ୍ଠି ଦେବ ଆପଣଙ୍କ ନାମକୁ ଛାଣନ୍ତୁ, ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ସର୍ଭିସ୍ କରିପାରିବେ ଫ୍ୟୁଚରରେ।
ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି କିଛି ଯୋଗ ଉପରେ ଆପଣଙ୍କ ଜାତକରେ କ'ଣ ରହୁଛି ସର୍ଭିସ୍ କରିବା ପାଇଁ। ବିଶେଷ କରି ଦେଖୁଛନ୍ତି ଆପଣଙ୍କ ଟେନ୍ଥ ହାଉସ୍କୁ, ଟେନ୍ଥ ହାଉସ୍ ଲର୍ଡ଼ର ପୋଜିସନ୍କୁ ଜାତକରୁ ଦେଖୁଛନ୍ତି, ଜାତକରେ କେମିତି ପୋଜିସନ୍ ରହୁଛି, ଟେନ୍ଥ ହାଉସ୍ ଲର୍ଡ଼ ଟେନ୍ଥ ହାଉସ୍ରେ କେତେ ଶୁଭଗ୍ରହଙ୍କର ପ୍ରଭାବ ରହୁଛି। ଯଦି ଶୁଭଗ୍ରହଙ୍କର ପ୍ରଭାବ ରହୁଛି ତାହେଲେ ଆପଣ ସର୍ଭିସ୍ରେ ଏଚିଭମେଣ୍ଟ ପାଇବେ। ଯଦି ପାପଗ୍ରହଙ୍କର ପ୍ରଭାବ ରହୁଛି ତାହେଲେ ଆପଣ ସର୍ଭିସ୍ରେ ଷ୍ଟ୍ରଗଲ୍ କରିବେ। ଯେହେତୁ ଆପଣଙ୍କ ଜାତକରେ ସର୍ଭିସ୍ର କାରକକୁ ଦେଖନ୍ତୁ, ବିଶେଷ କରି ଫୋକସ୍ କରନ୍ତୁ ଶନି କେତେ ଷ୍ଟ୍ରଙ୍ଗ୍ ଅଛି। ଶନି ଯଦି ତୁଳା ରାଶିରେ ରହୁଛି, ମକର କୁମ୍ଭ ରାଶିରେ ରହୁଛି, ଯଦି ଆପଣଙ୍କର ମାର୍ଗୀ ଅବସ୍ଥା ରହୁଛି ତାହେଲେ ସର୍ଭିସ୍ରେ ପ୍ରପର୍ ହାଇଟ୍ ପାଇପାରିବେ। ଯାହା ବି ପରିଶ୍ରମ କରୁଛନ୍ତି ଆପଣଙ୍କ ଫେଭର୍ରେ ରହିବ ପ୍ରତ୍ୟେକ ସମୟରେ। ଯଦି ଶନି ବକ୍ରି ଅଛି, ଶନି ହସ୍ତ ଅଛି, ଆପଣ ଷ୍ଟ୍ରଗଲ୍ କରିବେ। ସର୍ଭିସ୍ରେ କିଛି ନା କିଛି ସମସ୍ୟା ଆପଣଙ୍କ ସହିତ ଲାଗିକି ରହିବ। ଏସବୁ ଜିନିଷକୁ ବିଶେଷ ଭାବରେ ଦେଖନ୍ତୁ। ଶନି ମଧ୍ୟ ନବାଂଶ କୁଣ୍ଡଳୀରେ କେମିତି ପୋଜିସନ୍ ହେଉଛି ଦେଖନ୍ତୁ। ବିଶେଷ କରି ବହୁତ ଭଲ ଭାବରେ ଆପଣ ଦେଖିଚାହିଁ ଆପଣ ଡିସିସନ୍ ନିଅନ୍ତୁ, ସର୍ଭିସ୍ କରିବେ କି ବିଜନେସ୍ ଆଡ଼କୁ ଯିବେ। ଏସବୁ ଜିନିଷକୁ ଆଲୋଚନା କରିବା ଆସନ୍ତାକାଲି। ବିଜନେସ୍ ପାଇଁ ସର୍ଭିସ୍ ପାଇଁ କ'ଣ କମ୍ପେୟାର୍ କରିବେ, କମ୍ପାରିଜନ୍ କ'ଣ ହେଉଛି, ବିଶେଷ କରି ଜବ୍ କଲେ ଆପଣଙ୍କୁ ବହୁତ ଭଲ ରହିବ କି ଆପଣ ବିଜନେସ୍ କରିବେ, ଏସବୁ ଜିନିଷକୁ ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।